ଦୟାକରି ଷେଣ୍ଢକୁ କେହି ମାରନ୍ତୁ ନାହିଁ, କାହିଁକିନା ଦିନ ସାରା ଆଜି ପଡ଼ିଛି, ବହୁତ କଷ୍ଟ ସେ ପାଉଛି। କାହିଁକିନା ଆମ ଦେହରେ ଟିକେ କଷ୍ଟ, ଦାଗ ଲାଗିଲେ କଷ୍ଟ ହେଉଛି। ମୁଁ ଆପଣଙ୍କୁ ଦୟାକରି କହୁଛି, କେହି ଷେଣ୍ଢକୁ ପିଟନ୍ତୁ ନାହିଁ। ଷେଣ୍ଢକୁ ପିଟିବା ହେତୁ ଆଜି ବର୍ଷା ହେଉନି, ମରୁଡ଼ି ପଡ଼ିଯିବ। ଦୟାକରି ଯେଉଁମାନେ ଷେଣ୍ଢ ଯେଉଁଠି ଦେଖୁଛନ୍ତି ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଦେଖ ସେ ଖାଉଛି, ଦିନ ସାରା ଆଜି ଉପାସ ପଡ଼ିଥିଲା, ତାକୁ ଯାହା ଦିନରେ ଗୋଟେ କୁଟା ବିଡ଼ା ଦିଆହେଲା, ପୁଣି ଏବେ କୁଟା ଦିଆହେଇଛି। ଦେଖ ଖାଉ ତାକୁ କେତେ ଗୋଟେ ଦେଖା ହୁଏ ଦଉଛି। ଉଠ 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 ହଁ ଉଠ ହଁ ଉଠ ଉଠ। दे दे पढ़ो ता सांगुले दे। हां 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 जल्दी हां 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 पानी दिए दे, पानी दे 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 से सिरिंज पानी दे दे। हब हब जय शंभो कान्ने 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 लाटू देलान चाष करतो हे एगुडू कान्ने बे ताको ठेंगार पीट दो ना पारे से धान केरा सुई पड़ियो। काई खाली नष्ट करू ताको देना मच्ची की